হ্যালো এভ্রি ওয়ান ওয়েকম টু এলআর আজ আমি করিয়া প্লস থ্রি পলিটিক্যাল সাইন্স কোর্ড থ্রি রে ইম্পর্টা কোয়েশন স্বাধীনতা প্রতির্ধক আবশ্যক কে হাই সম কনস্ট্র এই জিনিসটি কেউ আমি যেত স্বাধীনতার অস্থি সূচক নাচক যা ডেফিনেসন গে পড়ুলে সেই সময় আমি কিছু পরিমাণ ডিসকসন করলে

ସ୍ଵାଧୀନତା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଏକ ଅତ୍ୟାବଶ୍ୟକ ସର୍ତ୍ତ ହେଇଥିବା ଯୋଗୁ ପ୍ରତ୍ୟେକ ବ୍ୟକ୍ତି ସ୍ଵାଧୀନତା ଚାହାନ୍ତି ଓକେ କାରଣ ସ୍ଵାଧୀନତା ହଉଛି ଆମର ମୌଳିକ ଅଧିକାର ଓକେ ତେଣୁ ପ୍ରତ୍ୟେକ ବ୍ୟକ୍ତି କଣ ଚାହାନ୍ତି ଯେ ସ୍ଵାଧୀନତା ଚାହାନ୍ତି ସ୍ଵାଧୀନତା ପ୍ରତି ପ୍ରତ୍ୟେକ ବ୍ୟକ୍ତିର ମନରେ ଥାଏ ଅହେତୁକ ପ୍ରେମ ଆଉ ଶ୍ରଦ୍ଧା କିନ୍ତୁ ଏହାର ଅର୍ଥ ନୁହେଁ ଯେ ବ୍ୟକ୍ତି ସର୍ବଦା ଅନିୟନ୍ତ୍ରିତ ରହିବ ଅବାଧ ସ୍ଵାଧୀନତା ଦାବି କରିବ ଯଦିଓ ସମସ୍ତେ ଚାହାନ୍ତି ସ୍ଵାଧୀନ ଭାବରେ ବଞ୍ଚିବା ପାଇଁ କିନ୍ତୁ ପୁରାପୁରି ଯଦି ସ୍ଵାଧୀନ ଦାବି କରିବା ଠିକ ନୁହେଁ ସ୍ଵାଧୀନତାର ବାସ୍ତବ ଉପଭୋଗ ପାଇଁ ଆବଶ୍ୟକ ନିୟନ୍ତ୍ରଣ ଓ ପ୍ରତିବନ୍ଧକ ପ୍ରାକୃତିକ ଓ ଆବଶ୍ୟକ ଅଟେ ଯେପରି ମୁଁ ପୂର୍ବ କ୍ଲାସ ଓଡିରୁ ମଝିରେ ଥରେ ଏକ୍ଜାମ୍ପଲ ଦେଇଥିଲି କି ମାନେ ଧରାଯି ସମସ୍ତଙ୍କୁ ଯଦି ପୁରାପୁରୀ କରିବାର ସ୍ଵାଧୀନତା ଅଛି ତାହେଲେ ଆଉ ଜଣେ ତାଙ୍କ ସ୍ଵାଧୀନ ଭାବରେ ଧରାଯାଉ ଯାହା କାହାକୁ ଗୋଟେ ରାଗିଲା সে তো ইচ্ছা অনুসারে তোমার কন ছুরি বুষিলা তার স্বাধীনতা অসিবার তাকে তো কিছু কটকা নাই সে বুষিদা কিন্তু এ দ্বারা কন হলো তোমার প্রাণ পড়ে গলা তোমার পুরাপ জীবন হি কিন্তু তোমার স্বাধীনতা উপভোগ হি করে পাল্লি বঞ্চি বঞ্চিলে সে না স্বাধীনতা উপভোগ করতে তো যদি তেমন যদি কিছু যদি কিছু যদি আইন কানুন রহব তাহলে কন ଏପରି ଅପରାଧିକ କାର୍ଯ୍ୟକୁ ଅଟକାଯାଇ ପାରିବ ସେଇ ଜିନିଷ ପଢିବା ସମାଜରେ କୌଣସି ବ୍ୟକ୍ତି ଅସୀମ ଓ ଅନିୟନ୍ତ୍ରିତ ସ୍ଵାଧୀନତା ଚାହିଁନଥାଏ ସର୍ବସାଧାରଣଙ୍କ ନିରାପତ୍ତା ଜନସ୍ୱାସ୍ଥ୍ୟ ସାମୁହିକ ସ୍ଵାର୍ଥର ସୁରକ୍ଷା ଅନ୍ୟର ସ୍ଵାଧୀନତାର ରକ୍ଷା ପାଇଁ ବ୍ୟକ୍ତି ସ୍ଵାଧୀନତା ଉପରେ କେତେକ ଯୁକ୍ତିଯୁକ୍ତ ନିୟନ୍ତ୍ରଣ ପ୍ରତିବନ୍ଧକ ଆବଶ୍ୟକ ହୋଇଥାଏ

ଓକେ ଏବଂ ନିଜ ସ୍ଵାଧୀନତା ସହିତ ଅନ୍ୟର ସ୍ଵାଧୀନତାର ରକ୍ଷା ପାଇଁ କିଛି କିଛି ଯୁକ୍ତିଯୁକ୍ତ ଓକେ ସେମିତି ନୁହେଁ ଯେ ମନ ଇଚ୍ଛା ନିୟନ୍ତ୍ରଣ କରାଯିବ ଯୁକ୍ତିଯୁକ୍ତ ନିୟନ୍ତ୍ରଣ ଓ ପ୍ରତିବନ୍ଧକ ଆବଶ୍ୟକ ହେଇଥାଏ ସ୍ଵାଧୀନତାର ଅର୍ଥ ନୁହେଁ ନିୟନ୍ତ୍ରଣ ବା ପ୍ରତିବନ୍ଧକର ଅନୁପସ୍ଥିତି ବରଂ କେତେକ ଯୁକ୍ତିଯୁକ୍ତ ଓ ନ୍ୟାୟ ସଂଗତ ନିୟନ୍ତ୍ରଣ ସ୍ଵାଧୀନତା ପାଇଁ ଆବଶ୍ୟକ ସମସ୍ତ ପ୍ରକାର ପ୍ରତିବନ୍ଧକ ସର୍ବନିମ୍ନ ଏବଂ ଯୁକ୍ତିଯୁକ୍ତ ହେବା ଆବଶ୍ୟକ বেশি প্রতক রা দরকার এইটা করি সেটা করনি এমনি বহ প্রতক রহাওয়া দরকার নাই অল্প পরিমাণটা দরকার যুক্তিযুক্ত হইত ঠিকঠাক হইত ওকে প্রতকর মুখ্য উদ্দেশ্য হইতি রক্তিত্বর বিকাশ করার যেমি কি নর্থ কোর মধ্যে হইলা কন সে হসি পেন ওকে তাপাঙ্কর য্রাধ বার্ষিকী হোলা সেই সময় সাত দিন না দশ দিন যা তো সে টোটালি হসি পে নাই তো যুক্তিযুক্ত নহে না ତମ ପ୍ୟାରେଣ୍ଟସ୍ କିଏ ମରିଗଲେ ବି ତମେ ଯୁଗରେ କାନ୍ଦି ପାରିବନି ଏଇ ସବୁ ତ ଯୁକ୍ତିଯୁକ୍ତ ନୁହେଁ ତ ଏଭଳି ଆଇନ କାନୁନକୁ ଆମେ କହିବାନି ଯେ ସ୍ଵାଧୀନତା ଏଠି ରକ୍ଷା ହଉଛି କିନ୍ତୁ ହଁ କିଛି କେ ନିହାତି ଭାବରେ ଅ କିଛି ଜାଗାରେ ବିଶେଷ କରି ସୁରକ୍ଷା ଦୃଷ୍ଟିରୁ ଏସବୁ ଦୃଷ୍ଟିରୁ ସ୍ଵାଧୀନତା ମିଳିବା କଟକଣା ରହିବା ଦରକାର ଓକେ ସ୍ୱତନ୍ତ୍ରତାର ଅର୍ଥ ନୁହେଁ ସମସ୍ତ ପ୍ରତିବନ୍ଧକର ଅନୁପସ୍ଥିତି ସମାଜରେ ପ୍ରତିବନ୍ଧକର ଅନୁପସ୍ଥିତି ସାମାଜିକ ବିଶୃଙ୍ଖଳା ବିବାଦ ଅରାଜକତା ସୃଷ୍ଟି କରିଥାଏ ନିୟନ୍ତ୍ରଣ ବିହୀନ ସ୍ଵାଧୀନତା ସାମାଜିକ ହିଂସା ବିଦେଶ ଦଙ୍ଗା ଓ ଧ୍ୱଂସକୁ ନିମନ୍ତ୍ରଣ କରିଥାଏ ସାମାଜିକ ଶାନ୍ତି ଓ ସହନ୍ତି ପ୍ରତିଷ୍ଠା ପାଇଁ ଅନେକ ସମୟରେ ବଳ ପ୍ରୟୋଗର ଆବଶ୍ୟକତା ପଡ଼ିଥାଏ ବ୍ୟକ୍ତିର କାର୍ଯ୍ୟକଳାପ ଉପରେ ରାଷ୍ଟ୍ରର କେତେକ ହସ୍ତକ୍ଷେପ ବା ନିୟନ୍ତ୍ରଣ ବ୍ୟକ୍ତିକୁ ସ୍ଵାଧୀନତା ପ୍ରଦାନରୁ ବିରତ କରେ ନାହିଁ ବରଂ ତାର ସ୍ଵାଧୀନତାକୁ କଣ କରିଥାଏ ସୁରକ୍ଷିତ କରିଥାଏ କିଛି କଟକଣା ଆବଶ୍ୟକୀୟ କଟକଣା ଲଗେଇବା ଦ୍ଵାରା ସ୍ଵାଧୀନତା କ୍ଷୁର୍ଣ୍ଣ ହେଇନଥାଏ ବରଂ ତାର ସ୍ଵାଧୀନତା ଆହୁରି ରକ୍ଷା ହେଇଥାଏ ପ୍ରତ୍ୟେକ ସମାଜରେ ପ୍ରଚଳିତ କେତେକ ପ୍ରଥା ପରମ୍ପରା ରାଷ୍ଟ୍ର ଦ୍ଵାରା ନିର୍ଦ୍ଧାରିତ ନୀତି ନିୟମ ଦ୍ଵାରା ବ୍ୟକ୍ତିର ଅବାଞ୍ଚିତ ସ୍ଵାଧୀନତା ଉପରେ ଅଙ୍କୁଶ ଲଗାଯାଇଥାଏ ତ ଯେତେବେଳେ ପୁରାଣ ଯୁଗ କଥା କହିବା ଆମେ କଣ କରୁଥିବା ବିଭିନ୍ନ ପ୍ରଥା ପରମ୍ପରା ଧାର୍ମିକ ବିଶ୍ବାସ ଅନୁସାରେ ଲୋକମାନଙ୍କୁ କଟକଣା କରାଯାଇଥିଲା ଏଇଟା ଏଇ ବାର ଦିନ କରିବାର ନାହିଁ ବା ଏଇ ମାସରେ କରିବାର ନାହିଁ ଏମିତି ବିଭିନ୍ନ ପ୍ରକାର ମାନେ କଣ ହଉଥିଲା ନା ପ୍ରଥା ପରମ୍ପରା ଦ୍ଵାରା କଟକଣା ଲଗାଯାଉଥିଲା ଅ ତ ସେଇ ଜିନିଷ ବର୍ତ୍ତମାନ ଯେତେବେଳେ ଆସିଗଲେ ନା ଆଧୁନିକ ଯୁଗରେ ଆମର ଦେଶ ଦ୍ଵାରା କିଛି କଟକଣା ଲଗାଯାଉଛି ନୀତି ନିୟମ ଦ୍ଵାରା ଆମର ଯୋଉ ସମ୍ବିଧାନ ନିୟମ ମାନ ରହିଛି ସେଇ ଅନୁସାରେ କଟକଣା ଜାରି କରାଯାଉଛି ଯାହା ଦ୍ଵାରା ଅନେକ ବ୍ୟକ୍ତି ଅଧିକାର ସ୍ଵାଧୀନତା ଓ ପସନ୍ଦ ଓ ସ୍ୱତନ୍ତ୍ରତା ସୁରକ୍ଷିତ ହୋଇ ସେମାନଙ୍କର ବ୍ୟକ୍ତିତ୍ୱର ବିକାଶରେ ସହାୟକ ହେଉଛି ସୂତରା ସମାଜ ଓ ରାଷ୍ଟ୍ରରେ ବ୍ୟକ୍ତି ସାଧନତା ଉପରେ ରାଷ୍ଟ୍ରର ନିୟନ୍ତ୍ରଣ ନିମ୍ନବର୍ଣ୍ଣିତ କାରଣ ଯୋଗୁଁ ଯଥାର୍ଥ ଅଟେ ଓକେ କିଛି କାରଣ ଦିଆଯାଇଛି ଯେଉଁ ଯୋଗୁଁ ଆମେ କହିପାରିବା କି ରାଷ୍ଟ୍ର ଯେଉଁ କଟକଣା ଜାରି କରୁଛି ସେଇଟା ଠିକ୍ ବୋଲି ଓକେ ପ୍ରଥମ ପଏଣ୍ଟ ହେଉଛି ରାଷ୍ଟ୍ରର ସୀମା ସାମାଜିକ ଅର୍ଥନୈତିକ ରାଜନୈତିକ ଓ ସାଂସ୍କୃତିକ ପରିଚୟ ତଥା ରାଷ୍ଟ୍ରର ନିରାପତ୍ତା ଏବଂ ସହମତି ପାଇଁ ଅପରିହାର୍ଯ୍ୟ ଓକେ ଯେପରିକି କହିବା ରାଷ୍ଟ୍ରର ବର୍ଡର ଜନିତ ସମସ୍ୟା ରହୁଛି ଓକେ ତମ ସ୍ଵାଧୀନତାରେ ତମେ ମାନେ ଗୋଟେ ବର୍ଡର ଧର ଯୋଉ ଇଣ୍ଡିଆରୁ ପାକିସ୍ତାନ ଯାଇପାରୁଥ ପାକିସ୍ତାନରୁ ଇଣ୍ଡିଆ ଆସିପାରୁଥିବ ତ ଏଇଭଳି ସ୍ଵାଧୀନତା ଦେଇଦେଲା ମାନେ ପ୍ରୋବ୍ଲେମ ହେଇଯିବ ନା ତ ସେତେବେଳେ ଆତଙ୍କବାଦୀ ବି ପଳେଇ ଆସିବେ ତ ସେଇ ଯୋଉ ପ୍ରୋବ୍ଲେମ ରହୁଛି ପୁଣି କଣ ନା ସାମାଜିକ ଦୃଷ୍ଟିକୋଣରୁ ଅର୍ଥନୈତିକ ରାଜନୈତିକ ଏଇ ସବୁ ଜିନିଷରୁ ଯୋଉଥିରେକି ରାଷ୍ଟ୍ରର ନିରାପତ୍ତା ଆଉ ରାଷ୍ଟ୍ରର ଏକତ୍ରିତ ସହତି ପାଇଁ ଆବଶ୍ୟକ ପଡୁଛି ସେଇ କେସ ରେ ଆମେ କହିପାରିବା ଯେ କଣ କଟକଣା ରହିବା ଆବଶ୍ୟକ ଏହି ନିୟନ୍ତ୍ରଣ ଦ୍ଵାରା ବ୍ୟକ୍ତିର ମର୍ଯ୍ୟାଦା ରକ୍ଷା ସହିତ ରାଷ୍ଟ୍ରର ଏକତା ଓ ସହତି ସୁରକ୍ଷିତ ହୋଇଥାଏ ରାଷ୍ଟ୍ରର ଏକତା ସହତି କଥା କହିବା ଯେପରିକି ବର୍ତ୍ତମାନ ଧର ଯୋଉ ଧରାଯାଉ ଓଡିଶାର ଗୋଟେ ପାର୍ଟ କହିଲେ ଯେମିତିକି କଣ କହିବେ ନା ସେମାନେ ଗୋଟେ ଅଲଗା ରାଷ୍ଟ୍ର ଚାହୁଁଛନ୍ତି ଓକେ କିମ୍ବା ଧର ଯୋଉ ଆମ ଓଡିଶା କହିଲା ନା ଆମେ ଭାରତରେ ମିଶିବାନି ଭାରତ ଗୋଟେ ଆମେ ଗୋଟେ ଅଲଗା ରାଜ୍ୟ କରିବା ତ ଏଇ ସବୁ ଜିନିଷ ଯଦି କରିବା ଦ୍ଵାରା କଣ ହବ ରାଷ୍ଟ୍ର ମାନେ ଏକତ୍ରିତ ହେଇକି ରହିପାରିବ କି ଏକତା ରହିବ କି ରହିବନି ତାର ସହତି ସୁରକ୍ଷିତ ହେଇପାରିବ କି ହେଇପାରିବନି ତେଣୁ କିଛି କଟକଣା ଲାଗୁ କରିବା ଆବଶ୍ୟକ ପ୍ରତ୍ୟେକ ବ୍ୟକ୍ତି ପସନ୍ଦ ମତ ପ୍ରକାଶ ଓ ବ୍ୟବସାୟିକ ସ୍ୱାଧୀନତା ପାଇଁ ପରିସର ସୃଷ୍ଟି ହୋଇଥାଏ ରାଷ୍ଟ୍ରରେ ପ୍ରତ୍ୟେକ ବ୍ୟକ୍ତି ନିଜର ଅଧିକାର ଓ ସ୍ୱତନ୍ତ୍ରତା ଉପଭୋଗ ପାଇଁ ସୁବିଧା ସୁଯୋଗ ପାଇଥାନ୍ତି ପ୍ରତ୍ୟେକ ବ୍ୟକ୍ତି ନିଜ ଅଧିକାର ଆଉ ସ୍ୱତନ୍ତ୍ର ଭାବରେ ଉପଭୋଗ କରିବା ପାଇଁ କିଛି ସୁବିଧା ସୁଯୋଗ ମଧ୍ୟ ପାଇଥାନ୍ତି ପ୍ରତ୍ୟେକ ବ୍ୟକ୍ତିର ଜୀବନ ହଉ ସ୍ୱତନ୍ତ୍ରତା ସୁରକ୍ଷିତ ହୋଇଥାଏ କଣ ଦ୍ୱାରା କଟକଣା ଲାଗୁ କରିବା ଦ୍ଵାରା ଓକେ ସମାଜରୁ ସମସ୍ତ ପ୍ରକାର ସାମାଜିକ ଅର୍ଥନୈତିକ ବୈଷମ୍ୟ ନିର୍ଯାତନା ଶୋଷଣ ଆଚ୍ଛା ଏଇ ଯୋଉ ସ୍ୱାସ୍ଥ୍ୟ ରିଲେଟେଡ ଆଉ ଗୋଟେ ଭଲ ଏକ୍ଜାମ୍ପଲ ଅଛି ଯେତେବେଳେ କୋରୋନା ଟାଇମରେ କଟକଣା ଲଗାଗଲା କି ବାହାରକୁ କେହି ବାହାରକୁ ବାହାରି ପାରିବ ନାହିଁ ଓକେ ବାହାରକୁ ବାହାରିଲା ମାନେ କଣ କରିବ ମାସ୍କ ଲଗେଇବ ଏସବୁ କଟକଣା ଟା ଭଲ ନା ଖରାପ ଯଦି କଟକଣା ନ ଲଗେଇଥିଲେ କଣ ହେଇଥାନ୍ତା କରୋନା ବହୁତ ଜୋରରେ ବ୍ୟାପିଥାନ୍ତେ ଆଉ ସବୁ ଲୋକ ମୃତ୍ୟୁବରଣ କରିଥାନ୍ତେ ତେଣୁ କିଛି କଟକଣା ନିହାତି ଭାବେ ଆବଶ୍ୟକ ତାପରେ ପ୍ରତ୍ୟେକ ବ୍ୟକ୍ତି ମତ ପ୍ରକାଶ କରିବାର ଅଧିକାର ମଧ୍ୟ ଉପଭୋଗ କରିଥାନ୍ତି ଏଇ କଟକଣା ମାଧ୍ୟମରେ ଯଦି କଟକଣା ରହିବନି ଯିଏ ମନ ଇଚ୍ଛା କଣ କରିବେ ଯିଏ ଯାହାକୁ ଗାଳି ଗୁଳଜ କରିବେ ସେ କଥା ନୁହେଁ ବର୍ତ୍ତମାନ ଆମ ଭାରତରେ କଣ ହେଇଛି ନା କଟକଣା ଯଦିଓ ଦିଆଯାଇଛି ଓକେ କଟକଣା କରା ମାନେ ଫ୍ରି କରିଦିଆଯାଇଛି ତମେ କହିପାରିବ କିନ୍ତୁ କାହାକୁ ଗାଳି ଗୁଳଜ କରିକି କାହାର ମାନ ସମ୍ମାନ ହାନି କରିପାରିବ ନାହିଁ ଓକେ ସେଇଥିରେ କଟକଣା ଦେଇଛି କିନ୍ତୁ ତମକୁ ଅ ତମର ମତକୁ ପ୍ରକାଶ କରିବାରେ କୌଣସି କଟକଣା ଦିଆଯାଇ ଲିମିଟେଡ କଟକଣା ଆବଶ୍ୟକ ସେଇଥିପାଇଁ କୁହାଯାଏ ଓକେ ରାଷ୍ଟ୍ରର କର୍ତ୍ତୃପକ୍ଷଙ୍କ ଦ୍ଵାରା ସର୍ବନିମ୍ନ ଏବଂ ଆବଶ୍ୟକ ବଳ ପ୍ରୟୋଗ ଦ୍ଵାରା ନାଗରିକଙ୍କର ଧନ ଜୀବନ ଓ ସମ୍ପତ୍ତି ସୁରକ୍ଷିତ ହୋଇଥାଏ ତାପରେ ନେକ୍ସଟ ଆସିଲା ପାରସ୍ପରିକ ସହଯୋଗ ଓ ସହନଶୀଳତା ଦ୍ଵାରା ପାରସ୍ପରିକ ସହଯୋଗ ଓ ସହନଶୀଳତା ଦ୍ଵାରା ଏପରି ପରିବେଶ ସୃଷ୍ଟି ହୋଇଥାଏ ଯେଉଁଠାରେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ସମ୍ଭବ ହୋଇଥାଏ ଯୁକ୍ତିଯୁକ୍ତ ରାଷ୍ଟ୍ରୀୟ ନିୟନ୍ତ୍ରଣ ଦ୍ଵାରା ରାଷ୍ଟ୍ରର ଏକତା ସହତି ସ୍ଥିରତା ଓ ବିକାଶ ସମ୍ଭବ ହୋଇଥାଏ ଆଉ ଏଇ ଦଶଟା ପଏଣ୍ଟ ଗଲା ତାପରେ ବ୍ୟକ୍ତି ସ୍ୱାଧୀନତାର ରାଷ୍ଟ୍ରୀୟ ନିୟନ୍ତ୍ରଣ ହସ୍ତକ୍ଷେପକୁ ସମର୍ଥନ କରି ମେକେଚି ଓକେ କିଏ ମେକେଚି କହିଛନ୍ତି ଯେ ସ୍ଵାଧୀନତାର ଅର୍ଥ ସମସ୍ତ ପ୍ରକାର ନିୟନ୍ତ୍ରଣର ଅନୁପସ୍ଥିତି ନୁହେଁ ବରଂ ଅନୁଚିତ ଅବିବେକି ନିୟନ୍ତ୍ରଣ ସ୍ଥାନରେ ଉଚିତ ଓ ବିଚାରବନ୍ତ ନିୟନ୍ତ୍ରଣ ଜାରି କରେ ଠିକ ପୁରାପୁର ଯୋଉଟା କି ବିଚାର କରିକି ହିଁ ଯୋଉ ନିୟନ୍ତ୍ରଣ ଜାରି କରେ ସେଇଟା ଜାରି କଲେ ଠିକ ଓକେ ବ୍ୟକ୍ତିର ଯେଉଁ ସବୁ ବାହ୍ୟ କାର୍ଯ୍ୟକଳାପ ଦ୍ଵାରା ଅନ୍ୟ ବ୍ୟକ୍ତିର ସ୍ଵାଧୀନତା ପ୍ରଭାବିତ ହୋଇଥାଏ ତାହା ଆଇନ ଦ୍ଵାରା ନିୟନ୍ତ୍ରିତ ହବା ଦରକାର ଯେମିତିକି ଜଣଙ୍କର ସ୍ଵାଧୀନତା ଫଳରେ ଆଉ ଜଣଙ୍କର ସ୍ଵାଧୀନତା ଯେପରି ନଷ୍ଟ ନ ହୁଏ ଓକେ ସେଇପରି ଭାବେ ଚେଷ୍ଟା କରିବା ଆବଶ୍ୟକ ତାପରେ ଯିବା ଅ ତେଣୁ ବ୍ୟକ୍ତି ସାଧାରଣଟା ସର୍ବଦା ଯୁକ୍ତିଯୁକ୍ତ କାରଣ ଦୃଷ୍ଟିରୁ ନିୟନ୍ତ୍ରିତ ହେବା ଆବଶ୍ୟକ ଏଥିପାଇଁ ଉଭୟ ବ୍ୟକ୍ତି ବିଶେଷ ଓ କୃତୃପକ୍ଷ ସଚେତନ ହେବା ଆବଶ୍ୟକ କି ତ ଉଭୟ ପାର୍ସନାଲି ସମସ୍ତ ନାଗରିକ ମାନେ ହୁଅନ୍ତୁ ବା ସରକାର ହୁଅନ୍ତୁ ସମସ୍ତେ ମାନେ ଏଥିପ୍ରତି ସତର୍କ ହେବା ଆବଶ୍ୟକ ସଚେତନ ହେବା ଆବଶ୍ୟକ ଓକେ